ଏଇଠି ଦେଖନ୍ତୁ କେତେ ପ୍ରକାର ଚାଉଳ ମୁଁ ୟୁଜ୍ କରୁଛି। ହଉ ଫାର୍ଷ୍ଟ ଦେଖୁଛି ଯେଉଁଟା ମୁଁ ଏଭ୍ରିଡେ ୟୁଜ୍ କରୁଛି ସବୁଦିନ ଖାଇବା ପାଇଁ, ଏଇଟା ହେଉଛି ସୋନା ମସୁରୀ ରାଇସ୍ ଅର୍ଗାନିକ। ଆଉ ଏଇଟା ହେଉଛି ଟିକିଏ ଅରୁଆ, ଟିକିଏ କ'ଣ ଏଇଟା ହେଉଛି ଅରୁଆ ଚାଉଳ ଟାଇପ୍ର। ଆଉ ଏଇଟା ବିଲକୁଲ ବି ବଏଲ୍ ହେଇନି, ସିଝା ହେଇନି। ଆଉ ସେଇଟା ମୁଁ ଡେଲି ଖାଉଥିଲି, ଏବେ ଚେଞ୍ଜ କରିଛି। ଆଉ ଗୋଟେ ଦେଖାଉଛି, ଏଇଟା ହେଉଛି ଗୋବିନ୍ଦଭୋଗ ଚାଉଳ। ଏଇଟା ଆକ୍ଚୁଆଲି କାଲକାଟାରେ ମିଳେ ଚାଉଳଟା, ୱେଷ୍ଟ ବେଙ୍ଗଲର ଚାଉଳ। ଏଇଟା ହେଉଛି ବାସ୍ନା ଚାଉଳ, ଯେମିତି ଓଡ଼ିଶାରେ ଥାଏ ପିମ୍ପୁଡ଼ି ବସା ଚାଉଳ। କ୍ଷୀରି ଆଉ ଖିଚୁଡ଼ି ପାଇଁ ମୁଁ ଏଇ ଚାଉଳଟା ୟୁଜ୍ କରେ। ସେଇଟା ଆକ୍ଚୁଆଲି ମଝିରେ ମିଳୁନଥିଲା, ଯେଉଁଥିପାଇଁ କି ମୁଁ ଏଇ ଆମ୍ବେ ମୋହର ରାଇସ୍ ଆଣିଥିଲି। ଏଇଟା ବି ଗୋଟେ ଏରୋମେଟିକ୍ ରାଇସ୍, ଏଇଟା କିନ୍ତୁ ସାଉଥ୍ ଇଣ୍ଡିଆର ଫେମସ୍ ଚାଉଳ। ଏଇ ଚାଉଳଟାକୁ ସେମାନେ ବି ୟୁଜ୍ କରନ୍ତି କ୍ଷୀରି ହରିକା ୟୁଜ୍ କରିବା ପାଇଁ। ତାପରେ ଏବେ ମୁଁ ଦେଖୁଛି, ଏଇଟା ହେଉଛି ହୋନି ବଏଲ୍ଡ ରାଇସ୍। ଏଇ ଚାଉଳଟା ହେଉଛି ସିଝା, ଆକ୍ଚୁଆଲି ଏକ ସିଝା ଦୁଇ ସିଝା କିଛି ତ ଲେଖା ହେଇନି, ସିଙ୍ଗଲ ବଏଲ୍ଡ କି ଡବଲ ବଏଲ୍ଡ। କିନ୍ତୁ ଏଇ ଚାଉଳଟା ଖାଇବାକୁ ଭଲ ଲାଗୁଛି, କ'ଣ ପାଇଁ ନା ଏଇଟା ଉଷୁନା ଚାଉଳ ବୋଲି। ତ ଏଇଟାକୁ ବି କେବେ କେବେ ଖାଉଛି ସପ୍ତାହରେ, କେବେ କେବେ ପୋନି ବଏଲ୍ଡ ରାଇସ୍, କେବେ କେବେ ସୁନା ମସୁରୀ ରାଇସ୍, ଇଟ୍ସ ଡିପେଣ୍ଡସ୍। ଆଉ ଏଇଟା ହେଉଛି ଗୋଟେ ବାସମତି ରାଇସ୍। ଏଇ ଚାଉଳଟା ମୁଁ ଆକ୍ଚୁଆଲି ୟୁଜ୍ କରେ ଯେଉଁଦିନ ଚିକେନ୍ ତରକାରୀ ବନାଏ ସେଇଦିନ ପାଇଁ। ଏଇଠି ଦେଖାଉଛି, ଅର୍ କେଉଁଦିନ ପିଲାଉ ଭରିକା ବନେଇବାର ଅଛି ସେଇଦିନ ମୁଁ ଏଇ ଚାଉଳଟି ୟୁଜ୍ କରେ। ଆଉ ଏଇଟା ଆକ୍ଚୁଆଲି ବିରିୟାନୀ ପାଇଁ ବି ଭଲ, ମୋତେ ଜଣାନଥିଲା, ମୁଁ ସେଥିପାଇଁ ବିରିୟାନୀ ପାଇଁ ଆଉ ଗୋଟେ ଚାଉଳ କିଣିଦେଇଥିଲି। ଏଇଟା ଆକ୍ଚୁଆଲି ପ୍ୟାକେଟ୍ଟା ହେଉଛି ବାସୁମତୀ ଚାଉଳର, କିନ୍ତୁ ତା ଭିତରେ ଅଛି ଆଉ ଗୋଟେ ଚାଉଳ, ଦେଖାଉଛି ଆପଣମାନଙ୍କୁ। କୋହିନୂର ବାସମତୀ ରାଇସ୍, ଏଇଟା ଆକ୍ଚୁଆଲି ମୁଁ ୟୁଜ୍ କରୁଛି ବିରିୟାନୀ ବନେଇବା ପାଇଁ। ଯେବେ ବିରିୟାନୀ ବନାଏ ସେବେ ଏଇ ଚାଉଳଟା ୟୁଜ୍ କରେ, କିନ୍ତୁ ଦେଖନ୍ତୁ ଚାଉଳଟା ବହୁତ ଲମ୍ବା ଅଛି। ଏବେ ଯେଉଁ ବାସମତୀ ରାଇସ୍ଟାକୁ ମୁଁ ୟୁଜ୍ କରୁଛି ଖାନା ଖଜାନାର, ଏଇ ଚାଉଳଟା ବି ଆକ୍ଚୁଆଲି ବିରିୟାନୀ ପାଇଁ ବହୁତ ଭଲ, କିନ୍ତୁ ତା ଆଗରୁ ମୁଁ ସେଇଟା ବାଏ କରିଦେଇଥିଲି ସେଥିପାଇଁ ମୁଁ ଆଉ ଜାଣିପାରିଲିନି। ଆଉ ଏଇଟା ହେଉଛି ଗୋଟେ ଆଉ ଗୋଟେ ସୋନାମସି ରାଇସ୍, ଏଇଟା ଟିକିଏ ଛୋଟ ଅଛି ଦାନା, ଯେଉଁଥିପାଇଁ କି ମୁଁ ଆକୁ ୟୁଜ୍ କରେ ଚକୁଳି ଚୁଖା ଆଉ ଇଡ଼ଲି ବନେଇବା ପାଇଁ, ସେଥିପାଇଁ ୟୁଜ୍ କରେ ଏଇ ଚାଉଳଟା। ଦେଖି ଦେଉଛି, ଦେଖନ୍ତୁ ଛୋଟିଆ ଛୋଟିଆ ହେଇଛି। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥ୍ୟାଙ୍କ ୟୁ, ନମସ୍କାର, ବାଏ।